ପାର୍ଟିକୁ ଯଦି ଯାଉଛୁ ଆମେ ଯାହା ବି ତ ଲକ୍ଷ୍ୟ ବହୁତ କିଛି ଅଛି। ଆପଣମାନେ ଆଗକୁ ଆଗକୁ ଦେଖିପାରିବେ ଲକ୍ଷ୍ୟଟା କ'ଣ ଅଛି କ'ଣ ହେଇପାରୁଛି। ବର୍ତ୍ତମାନ ଆମେ ପ୍ରତାପ ଷଡ଼ଙ୍ଗୀଙ୍କୁ ନେତୃତ୍ୱ ନେଇକି ଆମେ ଜଏନ୍ କରୁଛୁ, କାହିଁକି ନା ଆମର ଗୋଟେ ଷ୍ଟ୍ରଙ୍ଗ ଲିଡର ଜଣେ, ଆମେ ତାଙ୍କର ହାତ ଧରି ଆଗକୁ ବଢ଼ୁଛୁ। ଆଣ୍ଡ ରହିଲା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କୁ ଆମେ ନେତୃତ୍ୱ କରୁଛୁ, ବିଜେପି ପାର୍ଟିକୁ ନେତୃତ୍ୱ କରିକି ଆଗକୁ ଯେଉଁ ବଢ଼ୁଛୁ। ତ ଲକ୍ଷ୍ୟ ଅଛି, ବହୁତ କିଛି ଲକ୍ଷ୍ୟ ଅଛି। ଜିନା ବି ଜଏନ୍ କରିଛନ୍ତି, ଜିନାଙ୍କ ଲକ୍ଷ୍ୟ ଅଛି ବିଜେପି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ, ଭୋଗରାଇ ପାଇଁ କିଛି କରିକି କରିବା ପାଇଁ। ସେମିତି ଲକ୍ଷ୍ୟ ତ ଲକ୍ଷ୍ୟ ନ ରଖିକି ତ କିଛି ପାର୍ଟି ଜଏନ୍ କରିହବନି, କାହିଁକି ନା ଲକ୍ଷ୍ୟଟା ରୁହେ ଯେ କିଛି କରି ଦେଖେଇବା ପାଇଁ ଲୋକଙ୍କ ପାଇଁ। ସବୁବେଳେ ଯଦି ଆମେ କିଛି ଆଗକୁ ବଢ଼ିବା, ଆଗକୁ କିଛି କରି ଦେଖେଇବା, ମୁଁ ମୋର ଟିଚର ଭାବେ ପ୍ରତାପ ଷଡ଼ଙ୍ଗୀଙ୍କୁ ମୋ ଟିଚର ଭାବେ, ଗୁରୁ ଭାବେ ଜିନା ବି ଭାବନ୍ତି। ଆଣ୍ଡ ସେଇ ଗୁରୁଙ୍କ ଆଦର୍ଶରେ ଆମେ ଯିବାକୁ ପଡ଼ିବ ଆଣ୍ଡ ଯିବାକୁ ଚାହୁଁଛୁ, କାହିଁକି ନା ସବୁ ଯେଉଁମାନେ ବି ଭାରତବର୍ଷରେ ଯେତିକି ବି ଛାତ୍ର ଅଛନ୍ତି, କେଉଁ ନା କେଉଁ ଗୁରୁଙ୍କ ଆଦର୍ଶରେ ହିଁ ଚାଲନ୍ତି। ମୋ ଗୁରୁ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ମୁଁ ଜିନାଙ୍କୁ ସାଙ୍ଗରେ ନେଇକି ଯାଉଛି, ଜିନାଙ୍କୁ ସପୋର୍ଟ କରୁଛି। ହଁ, ଓବିୟସ୍ଲି କାହିଁକି ଲଢ଼ି ପାରିବେନି, କାହିଁକି ନା ଛୁଆବେଳୁ ଜଣଙ୍କର ଆଶା ଅଛି, ଶିଖିକି ଆସିଛନ୍ତି। ଯେତେବେଳେ ବାପା ଥିଲେ, ଜିନାଙ୍କ ବାପା ଥିଲେ, ସିଏ ବି ଚାହୁଁଥିଲେ କି ଜିନା ଆଗକୁ ବଢ଼ୁ ଲଢ଼ୁ। ଆଣ୍ଡ ଜିନା ବି ଚାହୁଁଛନ୍ତି ସିଏ ତାଙ୍କରି ଲୋକଙ୍କ ପାଇଁ ଲଢ଼ିବା ପାଇଁ, ତ ଲଢ଼ୁଛନ୍ତି। ଯଦି ମୁଁ କାହିଁକି ଛାଡ଼ିବି, ମୁଁ ବି ଲଢ଼ିବି। ବର୍ତ୍ତମାନ ତ ପ୍ରଥମ ପାହାଚ ଚଢ଼ିଲୁ, ଆଣ୍ଡ ରହିଲା ପାହାଚ ଚଢ଼ିଲା ପରେ ବହୁତ ପାହାଚ ଅଛି, ତ ପ୍ରୋଗ୍ରେସ୍ ଧୀରେ ଧୀରେ ଗୋଟେ ଗୋଟେ ପାହାଚ ଚଢ଼ିକି ଯିବ। ଆଣ୍ଡ ଆପଣମାନେ ବି ଜାଣିପାରିବେ କେଉଁଠୁ ଲଢ଼ିବୁ କି କ'ଣ କରିବୁ, ଯାହା ବି କରିବୁ ସେଇଟା ଆମର ଆମର ଲିଡର, ଆମର ନେତା ଡିସାଇଡ଼ କରିବେ, ଆମର ପାର୍ଟି ଡିସାଇଡ଼ କରିବେ। ତ ସେ ପର୍ଯ୍ୟନ୍ତ ଆମେ ଲଢ଼ିବାକୁ ପ୍ରସ୍ତୁତ ଅଛୁ, ପ୍ରସ୍ତୁତ ହେଉଛୁ। ଆଣ୍ଡ ବହୁତ ଜଲ୍ଦି ଆପଣମାନେ ସମସ୍ତେ ବି ଜାଣିପାରିବେ କେଉଁଠୁ ଲଢ଼ିବାକୁ ଚାହୁଁଛୁ, କ'ଣ କରୁଛୁ।